ସୁବର୍ଣ୍ଣପୁର ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅର୍ଜୁନପୁର ଛକ ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟେଲିଫୋନ୍ ମରାମତି ପାଇଁ ବ୍ୟବହାର ହେଉଥିବା ଗାଡ଼ିରେ ଏକ କାର୍ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମୃତକ ଜଣକ ହେଲେ 22 ବର୍ଷୀୟ ବୌଦ୍ଧ ଜିଲ୍ଲା ପୁରୁଣାକଟକ ଅଞ୍ଚଳର ଶୁଭ୍ରାଂଶୁ ଯୋଶୀ ବୋଲି ଜଣାପଡ଼ିଛି। ସେହିପରି ଆହତଙ୍କ ଘର ସମ୍ବଲପୁର ଏବଂ ତାଙ୍କ ନାଁ ବିକାଶ ରାୟ ବୋଲି ଜଣାପଡ଼ିଛି। ଶୁଭ୍ରାଂଶୁ ଏବଂ ବିକାଶ ଏକ କାର୍ ଯୋଗେ ଭୁବନେଶ୍ୱରରୁ ବଲାଙ୍ଗୀରକୁ ଯାଉଥିଲେ। ଆଜି ଭୋରରୁ ତାଙ୍କ କାର୍ଟି ଭାରସାମ୍ୟ ହରାଇ ଟେଲିଫୋନ୍ ମରାମତି ପାଇଁ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଗାଡ଼ି ସହିତ ଜୋରରେ ଧକ୍କା ହୋଇଥିଲା, ଫଳରେ ଗାଡ଼ିରେ ବସିଥିବା 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶୁଭ୍ରାଂଶୁଙ୍କ ମୃତ୍ୟୁ ଘଟିଛି। ବିକାଶଙ୍କ ଅବସ୍ଥା ଗୁରୁତର ଅଛି। ଉଭୟ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।